ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ହାପି ଦେବସ୍ନାନ ପୂର୍ଣ୍ଣିମା। ସୋ ଆମ ଘରେ ଆଜି ତିନି ଠାକୁରଙ୍କୁ ହେଉଥିଲେ ଗାଧୁଆ। ଠାକୁରଙ୍କ ଆଜି ଏତେ ବଡ଼ ଦିନ, ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମ ଘରେ ବି ଠାକୁରଙ୍କୁ ଗାଧୁଆ ଚାଲିଛି। ଫାଷ୍ଟ ବଡ଼ ଠାକୁରଙ୍କୁ, ବଳଭଦ୍ରଙ୍କୁ ଗାଧୁଆ ହେଲା, ତାପରେ ସୁଭଦ୍ରା ମାଆଙ୍କୁ ଗାଧୁଆ ହେଲା। ଆଉ ଏତେ ଖୁସି ଲାଗୁଥିଲା, ଆମ ଘରେ ବି ଦେବସ୍ନାନ ମାନେ ପୂର୍ଣ୍ଣିମା ହେଉଥିଲା, ମାନେ ଠାକୁରଙ୍କୁ ଗାଧୁଆ ହେଉଥିଲା, ବହୁତ ହି ଖୁସି ଲାଗିଲା। ତାପରେ କାଳିଆ ଠାକୁରଙ୍କୁ ଗାଧୁଆ ହେଉଥିଲା ଏଇଠି। ତିନି ଠାକୁରଙ୍କୁ ଗାଧୁଆ ସରିଲା ପରେ ତିନି ଠାକୁରଙ୍କ ପାଣି ଆମେ ପାଇଥିଲୁ। ଆଉ ଏଠି ଠାକୁର ଜ୍ୱରରେ ଯେହେତୁ ଶୋଇବେ, ତାଙ୍କୁ ଗୋଟେ କପଡ଼ା ଘୋଡ଼ିଆ ହେଇକିରି ଠାକୁର ଏବେ ଶୋଇବେ ତାଙ୍କର। ତାପରେ ଠାକୁରଙ୍କୁ ଜ୍ୱର ହେବ। ତାପରେ ଏଠି ଆମର ହେଉଥିଲା, ମାନେ ଠାକୁର ଯେହେତୁ ଆଜି ଭୋଗ ଖାଇବେ ଲାଷ୍ଟ, ସେଥିପାଇଁ ଆମର ଗୋଟେ ସ୍ପେଶାଲ୍ ଭାବିକି ବାବା ପଣସ ଆଣିଥିଲେ। ତ ପଣସଟା ବି ବଢ଼ିଆ ପାଚିଥିଲା। ଏଇଟା ଠାକୁରଙ୍କୁ ଆଜି ଭୋଗ ହେଲା, ଭୋଗ ଲାଗି ହେଲା ଏଇଠି। ଏତେ ସୁନ୍ଦର ସେ ବାବା ଆଜି ପୂଜା କରୁଥିଲେ, ବଢ଼ିଆ ଲାଗୁଥିଲା ଦେଖିକି। ଆଉ ଏଠି ଆମର ବ୍ରେକଫାଷ୍ଟ ହେଇଥିଲା ଡାଲମା, ବରା ଆଉ ଆମ୍ବ। ଏଇଠି ଆମର ଲଞ୍ଚ ରାଇସ୍, ସାଲେଡ଼, ଆମ୍ବ, ଶାଗ, ପନିର ତରକାରୀ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ବାଏ।